ଯେ ଯେତେବେଳେ ଆପଣ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକଙ୍କ ସହିତ, ଆପଣଙ୍କର ଟିକେ ପରିଚୟ ଦେବେ, କୋଉଠୁ ଆସିଥିଲେ ଏବଂ କ'ଣ କଥା ହଉଥିଲେ? ହଁ, ଆଇ ଏମ୍ ଦେବୀ ଶ୍ରୀଲେଖା, ଆଇ ଏମ୍ ଫ୍ରମ୍ ଆନ୍ଧ୍ରପ୍ରଦେଶ, ଆଇ ଏମ୍ ଷ୍ଟଡିଙ୍ଗ ଇନ୍ ଉତ୍କଳ ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂ ସେକେଣ୍ଡ ଇୟର୍। ୱି ଆର୍ ଭେରି ଗ୍ଲାଡ୍ ଟୁ ହାଭ୍ ଦିସ୍ ଅପରଚ୍ୟୁନିଟି ବିଙ୍ଗ୍ ପାର୍ଟ ଅଫ୍ ଡକୋଟା, ଆୱର୍ ଓଡ଼ିଶାସ୍ ପ୍ରାଇଡ୍, ଆଣ୍ଡ ୱି ରିଏଲି ୱର୍କଡ୍ ହାର୍ଡ ଅନ୍ ଦିସ୍। ଇଟ୍ସ ରିଏଲି ଭେରି ହାପି। ହି ଟୋଲ୍ଡ ଥ୍ୟାଙ୍କ ୟୁ ଟୁ ହାଭ୍ ଦିସ୍ ଅପରଚ୍ୟୁନିଟି ଆଣ୍ଡ ରିଏଲି ୱି ଆର୍ ଭେରି ଥ୍ୟାଙ୍କଫୁଲ୍ ଟୁ ଅସ୍। ମୁଖ୍ୟମନ୍ତ୍ରୀ ଥ୍ୟାଙ୍କ ୟୁ କହିଲେ, ଅର୍ଥାତ୍ ଯେତେବେଳେ ମାନେ ସମସ୍ତେ ଗୋଟେ ଟେକ୍ନିକାଲ ଟିମ୍ କାମ କରିଥିଲା, ତେଣୁ ଏମାନଙ୍କର ଗୋଟେ ବଡ଼ ରୋଲ୍ ଥିଲା, ବଡ଼ ଅବଦାନ ଥିଲା, ତେଣୁ ସେ ଅବଦାନରେ ଏମାନେ ଗୋଟେ ମୁକସାକ୍ଷୀ, ଗୋଟେ ସହଭାଗୀମାନେ। କାରଣ ଯେତେବେଳେ ନିର୍ମାଣ କାର୍ଯ୍ୟରେ ଏ ଯେଉଁ ବିଶେଷ କରିକି ଆମେ କହିପାରିବା ଏକୁ ଏଠି ଅବସ୍ଥାପିତ କରିବାରେ ଏମାନଙ୍କର ଗୋଟେ ବଡ଼ ଭୂମିକା ରହିଥିଲା। ନିହାତି ଭାବରେ କଲରିଂ କାମ ହେଉ, ଯେକୌଣସି କାମ ହେଉ, ତେଣୁ ଏମାନେ ମଧ୍ୟ ଗୋଟେ ବଡ଼ ରୋଲ୍ ନିଭାଇଛନ୍ତି। ଆଚ୍ଛା, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆପଣମାନେ ସବୁ ଅଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଉତ୍କଳ ଏରୋସ୍ପେସ୍ ଯେଉଁ କଥା କୁହାଯାଉଛି, ଆପଣମାନଙ୍କର ବିଶେଷ ମେଜର ରୋଲ୍ କେଉଁ କେଉଁ ପାର୍ଟରେ ଥିଲା? ଦେଖନ୍ତୁ, ଟୋଟାଲ ଏୟାରକ୍ରାଫ୍ଟ ଗୋଟିଏ ଜିନିଷରେ ଏୟାରକ୍ରାଫ୍ଟ ହେଉନି, ସବୁଯାକ ପାର୍ଟସ୍ ମିଶିଲେ ହିଁ ଏୟାରକ୍ରାଫ୍ଟ ହେଉଛି। ସବୁ ସମସ୍ତଙ୍କର ରୁଲ୍ସ ଥିଲା ଏୟାରକ୍ରାଫ୍ଟ ପ୍ରତି, ସବୁ କଲର୍ଠୁ ନେଇକି ଆପଣଙ୍କର ଇନ୍ଷ୍ଟ୍ରୁମେଣ୍ଟ, ଇଞ୍ଜିନ୍, ସମସ୍ତଙ୍କ ରୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମ ହେଇଥିଲା। ବେସିକାଲି ଆମେ ଷ୍ଟେପ୍ ବାଇ ଷ୍ଟେପ୍ କାମ କରିଥିଲେ। ଫାର୍ଷ୍ଟ ଲ୍ୟାଣ୍ଡିଂ ଗିଅର୍ ପୋର୍ସନ୍ରୁ କାମ ଷ୍ଟାର୍ଟ ହେଇଥିଲା, ବେଲି ପୋର୍ସନ୍ ହେଇଥିଲା, ଫ୍ୟୁଜ୍ଲେସ୍ ହେଇଥିଲା, ୱିଙ୍ଗସ୍ ଆସି ଫିଟିଂ ହେଲା, ଇଞ୍ଜିନ୍ ଫିଟିଂ ହେଲା, ପ୍ରୋପେଲର୍ ଲାଗିଲା, ତା ଷ୍ଟାବିଲାଇଜର୍ ଭର୍ଟିକାଲ୍ ହରିଜନ୍ଟାଲ୍ ଲାଗିଲା। ତ ଏମିତି ହେଇକି ଷ୍ଟେପ୍ ବାଇ ଷ୍ଟେପ୍ କାମ ସରିଲା ପରେ କଲରିଂ ହେଇକି ଆଜି ଫିକ୍ସ ହେଇକି ପହଞ୍ଚିଲା। କେମିତି କସରତ ଥିଲା, କେତେ ଉଦ୍ୟମ ଥିଲା? ବହୁତ ସୁନ୍ଦର ଉଦ୍ୟମ ଥିଲା, ଆଉ ଆମେ ଆମର ଗୌରବ ଥିଲା ଏଇଟା, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଥିଲେ। ରାତି 2-3 ବି ବାଜି ଯିବା ବେଳେ କାମ ସରିଲା, ସକାଳେ ଆମ ପିଲା ଫେରିଛନ୍ତି କାମ କରିକି। କିନ୍ତୁ କେବଳ ଗୋଟେ ଜୋସ୍ ଥିଲା, ବିଜୁ ବାବୁଙ୍କର ଜାହାଜ ଆଉ ପ୍ରଭାତ ପୁରୁଷଙ୍କ ଜାହାଜ, ସେ ଯେମିତି ସାହସିକତା ଦେଖେଇଥିଲେ, ଆଉ ଆମର ତାଙ୍କର ସେଇ ଗୋଟେ ଆତ୍ମା ହେଇପାରେ, ଗୋଟେ ଜୋସ୍ ହେଇପାରେ, ସେଥିପାଇଁ ଆମେ ଜାହାଜକୁ ଆଜି ଆମ ଟିମ୍ ବନେଇଛି। ସାର୍, ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆମ ଟିମ୍ଟା କାମ କରୁଥିଲା, ଟିମ୍ ୱାର୍କର କାମ କେମିତି ଥିଲା? ଟିମ୍ର କାମ ବହୁତ ଭଲ ଥିଲା, ମାନେ ଦିନ ରାତି 24 ଘଣ୍ଟା କେମିତି ବିଜୁ ମାନଙ୍କ ଜନ୍ମଦିନରେ ଉତ୍ସର୍ଗୀକୃତ କରାଯିବ, ସେଥିପାଇଁ ସେମାନେ ପୁରା ରେଡି ହେଇକିରି କାମ କରୁଥିଲେ। ମ୍ୟାଡ଼ାମ୍, ଯେଉଁ ଆସିଲେ ଫଟୋ ନେଉଛନ୍ତି, ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଅଭୁଲା ଅନୁଭୂତି, କ'ଣ କହିବେ ଆପଣ? ଆମେ ପୁରା ଗର୍ବ ଆଉ ଗୌରବରେ ଆଜି ଫାଟି ପଡ଼ୁଛୁ, କାରଣ ଦିନେ 1916 ମାର୍ଚ୍ଚ 5 ବିଜୁବାବୁ ଜନ୍ମ ହୋଇଥିଲେ। କିଏ ଜାଣିଥିଲା ଯେଉଁ ପିତା ଲକ୍ଷ୍ମୀନାରାୟଣ ମାତା ଆଶାଦେବୀଙ୍କ କୋଳମଣ୍ଡନ କରି ଏ ଯେଉଁ କୁଆଁ କୁଆଁ ରାବୁଥିବା ପିଲା ଆଜି ଦିନେ ଓଡ଼ିଶାରେ ଭାଗ୍ୟ ବଦଳେଇ ଦେବ, ଏଇ ବିଜୁବାବୁ ଦିନେ ଥିଲେ ଏଇ ଡାକଟା ବିମାନରେ। ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଟିକେ ଏପଟକୁ ଆସିବେ, ଯେ ଟିକେ ଡିଟେଲ୍ସ କହିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ନେଲେ, ପାଖରେ କ'ଣ କଥା ହେଲେ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆପଣଙ୍କୁ କହିଲେ, ଆପଣଙ୍କ ଟିକେ ଟିକେ ଆପଣଙ୍କ ପରିଚୟ ଦେବେ। ମାଇ ନେମ୍ ଇଜ୍ ପ୍ରିୟଙ୍କା ସାହୁ ଆଣ୍ଡ ଆଇ ଏମ୍ ଫ୍ରମ୍ ଝାରସୁଗୁଡ଼ା ଆଣ୍ଡ ଆଇ ଏମ୍ ଷ୍ଟୁଡେଣ୍ଟ ଅଫ୍ ୟୁଆଇ। ସେ ବହୁତ ହାପି ହେଲେ କି ତାଙ୍କ ଅବଭିୟସ୍ଲି ବିଜୁ ପଟ୍ଟନାୟକଙ୍କର ସ୍ମୃତି ଇଏ, ତ ସେ ବହୁତ ହାପି ହେଲେ କି ଥ୍ୟାଙ୍କ ୟୁ କହିଲେ, କହିଲେ ଥ୍ୟାଙ୍କ ୟୁ କହିଲେ କି ବହୁତ ଭଲ କାମ କରିଛ। ଆପଣଙ୍କ ରୋଲ୍ କ'ଣ ଥିଲା? ୱି ଆର୍ ମେଣ୍ଟେନାନ୍ସ ଇଞ୍ଜିନିୟର, ତ ଆମର ପୁରା କଣ୍ଟ୍ରିବ୍ୟୁଟ୍ ୟା ଉପରେ ରହିଛି। ଆମର ଆମ ଷ୍ଟୁଡେଣ୍ଟସ୍ଙ୍କର, କଲେଜର ପୁରା ଷ୍ଟୁଡେଣ୍ଟ, ଷ୍ଟାଫ୍, ବାହାରୁ ବି ଇଞ୍ଜିନିୟର୍ସ ଆସିଥିଲେ, ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍ ରହିଛି ଏଥିରେ। ଆଚ୍ଛା, ଯେତେବେଳେ ଗୋଟେ ବଡ଼ ଉଦ୍ୟମ କରିଥିଲେ ଆପଣ, ସଫଳ ହେଲେ, ସେ ଫିଲ୍ଡଟା କେମିତି କରୁଛନ୍ତି? ମୁଖ୍ୟମନ୍ତ୍ରୀ ପାଖରୁ ଫଟୋ ଉଠାଇବା ଏ କାମଟାକୁ ଗୁରୁ ଲାଗୁଛି କି ଫାଇନାଲି ଡାକଟା ଏଇଠି ଅଛି, ମତଲବ ସେ ଯେତେବେଳେ ଆସିଥିଲା ସେତେବେଳେ ତାର ଯାହା ଥିଲା ଏବେ ତାର ପୁରା ଡିଫରେଣ୍ଟ ଆପଣ ଦେଖିପାରୁଥିବେ। ତ ବହୁତ ହାପି ଲାଗୁଛି କି ବିଜୁ ପଟ୍ଟନାୟକଙ୍କ ଏୟାରକ୍ରାଫ୍ଟ ଉପରେ ଆମେ କାମ କରୁଛୁ, ସେ ଅପରଚ୍ୟୁନିଟି ଆମକୁ ମିଳିଛି। ସିରିୟସଲି କହିବି, ୱି ଆର୍ ଲକି ଟୁ ହାଭ୍ ଗଟ୍ ଚାନ୍ସ ଅନ୍ ଦିସ୍ ଏୟାରକ୍ରାଫ୍ଟ ଟୁ ୱାର୍କ। ଆପଣଙ୍କ ଟିମ୍ ୱାର୍କଟା କେମିତି ଥିଲା, କେତେ ଲାଗିଥିଲା କାମ? ଟିମ୍ ୱାର୍କ ବହୁତ, ପୁରା କଲେଜର ଷ୍ଟୁଡେଣ୍ଟସ୍ ଥିଲେ, ଟିଚର୍ସ ଥିଲେ, ଆମର ଷ୍ଟାଫ୍ସ ଥିଲେ, ଇଞ୍ଜିନିୟର୍ସ ଥିଲେ, ବାହାର କଲେଜର ଷ୍ଟୁଡେଣ୍ଟସ୍ ବି ଥିଲେ, ବାହାର କଲେଜର ଷ୍ଟାଫ୍ ବି ଥିଲେ, ସମସ୍ତଙ୍କର କଣ୍ଟ୍ରିବ୍ୟୁଟ୍ ଅଛି। ଥ୍ୟାଙ୍କ ୟୁ।